ଓଁ ଶାନ୍ତି। ପୁରୁଷାର୍ଥର କ୍ରମାନୁସାରେ ବୁଦ୍ଧିର ତାଲା ଖୋଲିଛ, କାହିଁକି ନା ସମସ୍ତେ ଯଥାର୍ଥ ରୀତିରେ ବାବାଙ୍କୁ ମନେ ପକାଉ ନାହାନ୍ତି, ତେଣୁ ଧାରଣା ମଧ୍ୟ ହେଉନାହିଁ। ବାବା ତ ପୁରୁଷାର୍ଥ କରାଉଛନ୍ତି, କିନ୍ତୁ ଭାଗ୍ୟରେ ହିଁ ନାହିଁ। ଡ୍ରାମା ଅନୁସାରେ ଯିଏ ଭଲ ଭାବରେ ପଢ଼ିବେ, ପଢ଼ାଇବେ, ବାବାଙ୍କର ସାହାଯ୍ୟକାରୀ ହେବେ, ସେ ଯେ କୌଣସି ପରିସ୍ଥିତିରେ ମଧ୍ୟ ଉଚ୍ଚପଦ ପାଇବେ। ସ୍କୁଲରେ ଛାତ୍ରମାନେ ମଧ୍ୟ ଜାଣିଥାନ୍ତି ଯେ ଆମେ କେତେ ନମ୍ବରରେ ପାସ୍ ହେବୁ। ତୀବ୍ର ବେଗୀ ଅଧିକ ପୁରୁଷାର୍ଥ କରିଥାନ୍ତି। ଟ୍ୟୁସନ୍ ପାଇଁ ଟିଚର ରଖିଥାନ୍ତି, ଯେପରି ହେଲେ ବି ପାସ୍ ହେବୁ। ଏଠାରେ ତ ବହୁତ ଆଗେଇବାକୁ ହେବ। ନିଜ ଉପରେ କୃପା କରିବାକୁ ପଡ଼ିବ। ବାବାଙ୍କୁ ଯଦି କେହି ପଚାରନ୍ତି ଏବଂ ଶରୀର ଛାଡ଼ିଦେଲେ ଏହି ଅବସ୍ଥାରେ କି ପଦ ପାଇବୁ, ତେବେ ବାବା ତୁରନ୍ତ ବତାଇଦେବେ। ଏହା ତ ବହୁତ ସହଜ ବୁଝିବାର କଥା ଅଟେ। ହଦ ପରି ବେହଦର ଛାତ୍ର ମଧ୍ୟ ବୁଝିପାରିବେ। ବୁଦ୍ଧି ଦ୍ୱାରା ବୁଝିପାରିବେ ଆମ ଦ୍ୱାରା ବାରମ୍ବାର ଏହି ଭୁଲ ବିକର୍ମ ହେଉଛି। ହେଲା, ବୁଦ୍ଧି ଦ୍ୱାରା ବୁଝିପାରିବେ ଯେ ଆମ ଦ୍ୱାରା ଏଇ ଭୁଲ ବିକର୍ମ ହେଉଛି। ରେଜିଷ୍ଟ୍ରି ଖରାପ କଲେ ଫଳାଫଳ ମଧ୍ୟ ସେଇଭଳି ବାହାରିବ। ପ୍ରତ୍ୟେକ ନିଜର ରେଜିଷ୍ଟ୍ରିକୁ ରଖନ୍ତୁ। ରେଜିଷ୍ଟ୍ରି କେବେ ଖରାପ କରିବାର ନାହିଁ, ତାହେଲେ ତମର ବିକଳ୍ପ ହବ। ଏପରି ତ ଡ୍ରାମା ଅନୁସାରେ ସବୁ ନିର୍ଦ୍ଧାର୍ଯ୍ୟ ହୋଇଯାଇଛି। ନିଜେ ମଧ୍ୟ ବୁଝୁଛନ୍ତି ଯେ ଆମ ରେଜିଷ୍ଟ୍ରି ବହୁତ ଖରାପ ଅଟେ। ନ ବୁଝିପାରିଲେ ବାବା କହିଦେବେ। ସ୍କୁଲରେ ରେଜିଷ୍ଟ୍ରି ଆଦି ରଖାଯାଇଥାଏ, ଏକଥା ତ ଦୁନିଆରେ କାହାକୁ ହେଲେ ଜଣା ନାହିଁ। ଏହାର ନାମ ହେଉଛି ଗୀତା ପାଠଶାଳା। ହେଲା, ବେଦ ପାଠଶାଳା କେବେ କୁହାଯାଏ ନାହିଁ। ବେଦ ଉପନିଷଦ ଗ୍ରନ୍ଥ ଆଦି କାହାର ବି ପାଠଶାଳା କୁହାଯିବ ନାହିଁ। ପାଠଶାଳାର ଲକ୍ଷ୍ୟ ରହିଛି ଆମେ ଭବିଷ୍ୟତରେ ଏହିପରି ହେବୁ। କେହି ବହୁତ ବେଦଶାସ୍ତ୍ର ପଢ଼ିଲେ ମଧ୍ୟ ତାକୁ ଉପାଧି ମିଳିଥାଏ, ରୋଜଗାର ମଧ୍ୟ ହୋଇଥାଏ। କେହି କେହି ତ ବହୁତ ରୋଜଗାର କରିଥାନ୍ତି, କିନ୍ତୁ ତାହା କୌଣସି ଅବିନାଶୀ ରୋଜଗାର ନୁହେଁ, ସାଥିରେ ଯିବ ନାହିଁ। ଏହି ସତ୍ୟ ରୋଜଗାର ହିଁ ସାଥିରେ ଯିବ, ବାକି ସବୁ ଶେଷ ହୋଇଯିବ। ତୁମେ ପିଲାମାନେ ଜାଣିଛ ଯେ ଆମେ ବହୁତ ବହୁତ ରୋଜଗାର କରୁଛୁ, ଆମେ ବିଶ୍ୱର ମାଲିକ ହୋଇପାରିବୁ। ସୂର୍ଯ୍ୟବଂଶୀ ରାଜବଂଶୀ ଥିବାରୁ ପିଲାମାନେ ନିଶ୍ଚୟ ସିଂହାସନ ଉପରେ ବସିବେ। ସୂର୍ଯ୍ୟବଂଶୀ ଆଉ ରାଜବଂଶୀ, ଏହା ବହୁତ ଉଚ୍ଚ ପଦ ଅଟେ। ତୁମେ ସ୍ୱପ୍ନରେ ମଧ୍ୟ ଭାବିନଥିଲେ ଯେ ଆମେ ପୁରୁଷାର୍ଥ କରି ରାଜପଦ ପାଇବୁ। ଏହାକୁ ରାଜଯୋଗୀ ବୋଲି କୁହାଯାଉଛି। ତାହା ବାରିଷ୍ଟରୀ ଡାକ୍ତରୀ ଯୋଗ ଅଟେ। ପାଠପଢ଼ା ଏବଂ ପାଠ ପଢ଼ାଉଥିବା ଶିକ୍ଷକ ମନେ ରହିଥାନ୍ତି। ଏଠାରେ ମଧ୍ୟ ଏହା ହେଉଛି ସହଜ ୟାଦ। ୟାଦରେ ହିଁ ପରିଶ୍ରମ ରହିଛି। ବାବାଙ୍କୁ ଆମେ ୟାଦ କରିବା, ଯୋଉ ଯୋଗ ଲଗେଇବା, ଏଥିରେ ପରିଶ୍ରମ ରହିଛି ନା ନାହିଁ? କଣ ମନକୁ ହେଇଯିବ ଖାଲି ନା? ନିଜକୁ ଦେହୀ ଅଭିମାନୀ ବୁଝିବାକୁ ହବ। ଦେହୀ ଅଭିମାନୀ ମାନେ ଆତ୍ମ ଅଭିମାନୀ, ଶରୀର ନୁହେଁ।